ହର ହର ମହାଦେବ ସାଙ୍ଗମାନେ, ଆଜି ମୁଁ ପନିରର ଗୋଟେ ନୂଆ ରେସିପି ଆଉ ଇଜି ରେସିପି ସେୟାର କରିବି। ଏଥିରେ ନା ଆପଣଙ୍କୁ ବେଶୀ ଅଏଲ୍ ଦରକାର ନା ବେଶୀ ମସଲା। ଦେଖନ୍ତୁ, ମୁଁ ପନିର ଆଉ ଆଳୁକୁ ସେମ୍ ସାଇଜ୍ର ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଠି ମୁଁ ପ୍ରାୟ 250 ପନିର ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଦେଖନ୍ତୁ, ମୁଁ କାଟି ନେଇଛି। ତାପରେ ଅଳ୍ପ ପିଆଜ, ମାନେ ଗୋଟେ ବଡ଼ ପିଆଜ, ଅଳ୍ପ ଅଦା ରସୁଣ ପେଷ୍ଟ 2ରୁ 2.5ଟା ଚାମଚ ଆଉ ଗୋଟେ ବଡ଼ ଟମାଟୋକୁ ଏମିତି ପିସ୍ ପିସ୍ କରି କାଟି ନେଇଛି। ଦେଖନ୍ତୁ, କରେଇରେ ମୁଁ ତେଲ ଗରମ କରିବା ପାଇଁ ରଖିଦେଇଛି। ମୁଁ ଏଠି ବେଶୀ ତେଲ ୟୁଜ୍ କରିନି, ଜଷ୍ଟ 3 ଟୁ 4 ସ୍ପୁନ୍ ତେଲ ୟୁଜ୍ କରିଛି। ଆଉ ମୁଁ ପନିରକୁ ଏଠି କଞ୍ଚା ରଖିଛି। ଆପଣ ଯଦି ତାକୁ ଭାଜିକି ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କରିପାରିବେ। ଦେଖନ୍ତୁ, ଜିରା ଗୁଡ଼ା ଭଲସେ ଫୁଟି ଆସିଲାଣି ଆଉ ପିଆଜର ବି ଟିକେ ଟିକେ କଲର୍ ଚେଞ୍ଜ ହେଲାଣି। ଆପଣ ଏଇ ଟାଇମ୍ରେ ପିଆଜ ଜଲ୍ଦି ଭାଜି ହେଇଯିବା ପାଇଁ ଅଳ୍ପ ଟିକେ ଲୁଣ ଏଡ଼୍ କରିଦେବେ। ଆପଣ ପୁରା ମସଲା ମାନ ଲୁଣ ବି ଏଡ଼୍ କରିପାରିବେ। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଏଡ଼୍ କରିଛି ଆଉ ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ମଧ୍ୟ ଏଡ଼୍ କରିଛି। ଏଡ଼୍ କଲା ପରେ ଆପଣ ଏମିତି ଟିକେ ଭଲ ଭାବରେ ଭାଜି ନେବେ। ମୋର ପିଆଜ ଏଠି ହେଇ ଆସିଲାଣି ଭଳିଆ ମୋତେ ଲାଗୁଛି, ତ ମୁଁ ସେଠି ଟିକେ ଅଦା ରସୁଣ ପେଷ୍ଟ ଯେତିକି ସବୁ ରଖିଥିଲି, ସବୁ ଏଡ଼୍ କରି ତାକୁ ଆଉ ଟିକେ ଗୋଳେଇ ନେଲି ଭଲ ଭାବରେ। ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି ଆସ୍ତେ ଆସ୍ତେ। ମୁଁ ମସଲାକୁ ଆଉ କିଛି ସମୟ ଭାଜି ନେଲି, ଯେହେତୁ ମସଲା ମୋର ଟିକେ କଞ୍ଚା ଥିଲା। ଆପଣ ଦେଖିବେ, ଯେତେବେଳେ ମସଲା ଭାଜି ହେଇଯିବ, ସେତେବେଳେ ଆପଣ ଆଳୁକୁ ଏଡ଼୍ କରିବେ। ଯଦି ଆପଣ ଏଠି ଭଜା ଆଳୁ ନେଇଥିବେ, ଦେନ୍ ଆପଣ ଟମାଟୋ ଏଡ଼୍ କରିସାରିଲା ପରେ କରିବେ। ମୁଁ ଯେହେତୁ ଆଳୁକୁ ସିଝେଇବାର ଥିଲା, ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇକି ଆଳୁକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଏପଟେ ମୋର ଆଳୁ ସିଝିଗଲାଣି। ଆଳୁ ସିଝିଗଲା ପରେ ଆପଣ ଏଥିରେ ଯାହା ବି ଘରେ ବେସିକ୍ ମସଲା ଥିବେ, ହାଫ୍ ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବଲ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟେବଲ୍ ସ୍ପୁନ୍ ଗରମ ମସଲା, ନାହିଁ ତ ଚିକେନ୍ ମସଲା। ଯଦି ଆପଣଙ୍କ ପାଖରେ ପନିର ମସଲା ଥାଏ, ତାହେଲେ ଆପଣ ପନିର ମସଲା ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ମସଲା ପକାଇ ଭଲ ଭାବରେ କଷି ନେଲି। ଆଳୁ ମୋର ବହୁତ ସୁନ୍ଦର ଭାବରେ କଷି ଆସିଲାଣି। ଏଇ ଟାଇମ୍ରେ ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା, ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣ କାଟି ରଖିଥିବା ଟମାଟୋକୁ ଏଥିରେ ଏଡ଼୍ କରିଦେବେ। ଏଠି ଗୋଟେ ବଡ଼ ଟମାଟୋ ନେଇଛି, ଆପଣଙ୍କୁ ଆଗରୁ କହିଥିଲି। ବେଶୀ ଟମାଟୋ ୟୁଜ୍ କରିବେନି, କାହିଁକିନା ଏଇଟା ଟିକେ ମିଠା ସ୍ଲାଇଟ୍ ରୁହେ ତରକାରୀଟା। ଯଦି ଆପଣ ବେଶୀ ଟମାଟୋ ଏଡ଼୍ କରିଦେବେ, ତାହେଲେ ତରକାରୀଟାର ଖଟାଳିଆ ଅଂଶ ଆସିବ ଆଉ ଟେଷ୍ଟ ଏତେ ଲାଗିବନି। ଦେଖନ୍ତୁ, ମୁଁ ଏଠି କାଜୁ ପେଷ୍ଟକୁ ଏଡ଼୍ କରିଛି। ଏଡ଼୍ କଲା ପରେ ଆପଣ ଭଲ ଭାବେ ତାକୁ ଗୋଳେଇ ନେବେ। ଦେଖନ୍ତୁ, ଗୋଳେଇ ଦେଲେ। ଏଥିରେ ଆପଣ ବେଶୀ ପାଣି ମଧ୍ୟ ଏଡ଼୍ କରିବେନି, ଅଳ୍ପ ପାଣି ରଖିବେ। ଏଇଟା ଜଷ୍ଟ ଗ୍ରେଭି ଟାଇପ୍ର ହେବ। ମୁଁ ଏଠି କଞ୍ଚା ପନିର ୟୁଜ୍ କରୁଛି। ଆପଣ ଯଦି ଭଜା ପନିର ୟୁଜ୍ କରୁଥିବେ, ତାହେଲେ କରିପାରିବେ, ବଟ୍ ମୋ ସଜେସନ୍ ଏଥିରେ କଞ୍ଚା ପନିର ହିଁ ୟୁଜ୍ କରିବେ। ଦେଖିବେ, ଟେଷ୍ଟ କେତେ ଏନହାନ୍ସ ହେଇଯିବ। ଆପଣ ଚାହିଁଲେ ଏଥିରେ କ୍ରିମ୍ ବା ମିଲ୍କ ବି ଏଡ଼୍ କରିପାରନ୍ତି, ଫୁଲ୍ ଫ୍ୟାଟ୍ ମିଲ୍କ। କିନ୍ତୁ ମୋ ପାଖରେ କାଜୁ ପେଷ୍ଟ ସଫିସିଏଣ୍ଟ ପରିମାଣରେ ଥିଲା, ତ ମୁଁ ସେଥିରେ ଆଉ ଅଧିକା କିଛି ଏଡ଼୍ କରିନି। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପନିର ଗୁଡ଼ା ପୁରା ଭଲସେ ଫୁଟି ଆସିଲାଣି। ଏହାପରେ ଆପଣ ଏଥିରେ ତରକାରୀ ଭଲସେ ଫୁଟି ଆସିଲା ପରେ ମୁଁ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ଏଡ଼୍ କଲି। ଆପଣ କଞ୍ଚା ଲଙ୍କା ଜାଗାରେ ଲଙ୍କା ପାଉଡ଼ର ନେଇପାରିବେ, କିନ୍ତୁ କଞ୍ଚା ଲଙ୍କା ଏଡ଼୍ କଲେ ତରକାରୀର ବାସ୍ନାଟା ଭଲ ଆସେ। ଦେଖନ୍ତୁ, ଆମ ତରକାରୀ ରେଡ଼ି ହେଇ ଆସିଲାଣି। ତାପରେ ମୁଁ ତାକୁ ଗୋଟେ ଗିନାକୁ କାଢ଼ିକି ସର୍ଭ କରିଦେଲି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ଆପଣ ନିଶ୍ଚୟ ଘରେ ତିଆରି କରିବେ। ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।